खोला नहीं बाबा बंद अच्छी अरे टोटल छिड़ा है जी बेचारा सब थरुचु एत जोर बर्षा कथा शुणु मैंने से मैंने सोधा चलता है निर्दुम ओ ये रे काम कर टेक्नोलॉजी रे आम आस पहुँची गलु सकाळु सकाळु लॉन्ग आइलैंड रे मैंने धूम वर्षा चल छ मैंने एमती काचुनि झिपरी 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 पूरा चल छ कंटिन्यूअस दो तीन दिन रो नहीं कर दलो उबर उबर ना लिफ्ट कैंसल कर दला चली सका सका समस्ते काम लगे मुँह भावी सका सका लिओ को कौन गोटे खुआई दवा कि आम कॉफी पी दवा करपट को आसलू ये स्टोर तो आप देखिए चॉकलेट दुकानटा यहाँ पूरा बंद अच्छे मे भी राति सारा खोला रोच तो दिन सारा मानने बहुत लेट जाए बंद रोच सब जगह से नाइट जगह ना रात सब खोला रोत दिन सारा सब जगह बंद देखी दिखु दूर दूर जाएंगे रेस्टोरेंट कि खोलला कि लिए गोटे नाटक चलेगी पैसा मागे आने तो बापा ठू कौन बाबा ओके तक आस्क अंकल अंकल प्लीज ओपन नॉक नॉक चॉकलेट दुकान जानी पार ना फास्ट जान ना ये दुकान बिल्ली जो आसू तप बाहर जाए देखिकी आसला तापर तो चलती तो बापा कहे बापा पढ़स हाँ नॉक नॉक कर अंकल प्लीज ओपन अंकल प्लीज ओपन एट नॉक नॉक कर दे से खोल कहीदे बाबा क प्लीज ओपन हाथ जोड़ी क हाथ जोड़ी फोल्ड योर हैंड्स से प्लीज ओपन अंकल क प्लीज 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 ओपन क्यूट क्यूट हो क्यूट क्यूट हो क्यूट क्यूट है जा से ओपन कर दे क्यूट क्यूट है जा क्यूट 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 ले जा क्यूट क्यूट बेबी है जा क्यूट क्यूट दे विल ओपन हाँ सेट जाइंग को अंकल प्लीज ओपन कौन देखी पूरा से कौन बापू छे नॉक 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 अंकल प्लीज ओपन आई वांट सम कैंडीज व्हिच कैंडी डू यू वांट बेबी ओके आस्क आई वांट सम कैंडीज प्लीज ओपन द डोर आई वांट सम बिग कैंडीज कहले से खोल देवे तू कहो नो यू आस्क आई वांट सम बिग कैंडीज प्लीज ओपन द डोर ओपन आई वांट सम कैंडीज प्लीज ओपन द डोर हलो मो बेबीटा दुकान खोला नहीं बाबा बंद अच्छे आ पड़े आलो आ पचे आसल के खाइबा लो मो छुआ मत नहीं आस इट्स क्लोज लियो इट विल ओपन टुमरो खोल बाबा मो छुआटा यहाँ खोल बहुत लेट्रे खोल आम घर पड़िया बापा आज जॉइनिंग अच्छी आज आउ गोटे खुशखबरी आज अरविंद जॉइन कर तो बड़ व्यस्त अच्छा कि जल्दी आस गाड़ी पहुँचा हमको मिलूनी गाड़ी एक्चुअली उबर मिलूनी बहुत टाइम रु आम वेट कर घंटे हो गला सकाल टे उबर मिले को प्रॉब्लम हुए तो कमी जल्दी जाइ घर पहुँचबू आ लॉगिन करेंगे आज तर वेलकम आज फर्स्ट डे आज पूरा आसिक पहुँचला जोरदार कम चलती
ଟିକେ ନାକୁ ଶୋଇକି ରେଷ୍ଟ ନେଇକି ଆମେ ସବୁ ଉଠେଇଲୁ, କାହିଁକିନା କାଲି ରାତିରେ ଜମା ଶୋଇନି, 2-3 ଘଣ୍ଟା ଶୋଇଛି, ଲିଓ ବି ଶୋଇନଥିଲା। ତ ଆସିକି ମୋ ରୋଷେଇବାସ କରୁଛି, କ'ଣ ରୋଷେଇ କରୁଛି ଆପଣ ଦେଖେଇ ଦେଉଛି। ଏଇଟା ଥିଲା ଯେଉଁଦିନ ଆମେ ଯାଇଥିଲୁ ସେଦିନ, ମାନେ 2 ଦିନ ତଳର, ଦହି ବରା ଆଉ ଗୁଗୁନି ସବୁ ଫ୍ରିଜ୍ରେ ରଖିଦେଇଥିଲି, ସେଇଟା ଟିକେ ଟିକେ ଖାଇକି ଯାଇଥିଲୁ ଆଉ ଥିଲା। ଆଉ ଆଜି ବନେଇଛୁ ପୁରା ସ୍ପେଶାଲ ଜିନିଷ, ଯେଉଁଟାକି ମାନେ ପ୍ରଥମ ଥର ମୁଁ US ଆସିଲା ପରେ ଆଜି ବନାଉଛି। ଏଇଠି ରହିଗଲା ଭାତ ବସିଛି, ଆଉ ଏଇଠି ଗୋଟେ ସରପ୍ରାଇଜ୍ ଅଛି, ସରପ୍ରାଇଜ୍ ସରପ୍ରାଇଜ୍ କାଣା। ଆଜି ବନୁଛି ପଣସ କଠା, ପଣସ କଠା ଗରମ ମସଲା ତରକାରୀ। ଏଇଟା ଟିକେ ଫ୍ରାଏ କରିଦେ, ତାପରେ ନେକ୍ସଟ ଆଉ ଗୋଟେ ବି ସ୍ପେଶାଲ ଜିନିଷ ବନୁଛି ଦେଖେଇବି। ନେକ୍ସଟ ସ୍ପେଶାଲ ହେଲା ପଣସ କଠା ତରକାରୀ ସହିତ କଖାରୁ କଟା ହେଇଛି, ଜହ୍ନି କଟା ହେଇଛି, ଆଉ ଏଇଠି ରଖାହେଇଛି ଭେଣ୍ଡି। ଆଜି ହବ ସଜନା ଶାଗ ଭଜା, ଦେଖନ୍ତୁ 2.49 ଏ ପ୍ୟାକେଟଟାକୁ ଆଜି ଭଜା ହବ। ସବୁ ଭାଜିବିନି, ଟିକେ ଜଷ୍ଟ ଟିକେ ନାକୁରୁ ହିଁ ଭାଜିବି, ଗୋଟେ ପ୍ୟାକେଟ ଆଣିଛି। ଓକେ, ଏଇଟା ଭାଜି ହେଇଗଲା ତ ମୁଁ କାଢ଼ିଦେଲି ତାକୁ କଢ଼େଇରୁ। ଏଇଠି ଆଳୁ ଆଉ ପଣସ କଠା ବନିକି ଏଠି ରେଡ଼ି ହେଇଯାଇଛି, ଦହିବରା ଏଠି ତରକାରୀଟା କଷିବା, ଆଉ ରହିଗଲା ଶାଗ କରିବା, ଫୁଟଣ ଫୁଟେଇଛି, ଜହ୍ନି ଆଉ କଖାରୁ। ହେଲେ ଏବେ ଷ୍ଟାର୍ଟ କରିବା ପଣସ କଠା ତରକାରୀ। ଟିକେ ଗରମ ମସଲା ପକେଇ ଦେଇଛି, ପୁରା ଦୁଇ ସାଇଡ଼ରେ ଦୁଇଟା କାମ ଚାଲିଛି, ମଲ୍ଟିଟାସ୍କିଂ। ଏପଟରେ ପିଆଜଟା କଷୁଛି, ଏପଟରେ ଭେଣ୍ଡି ପକେଇ ଦେଇଛି, ଜହ୍ନି କଖାରୁ ଭେଣ୍ଡି ପକେଇକି ସଜନା ପତ୍ର ଭାଜି, ସଜନା ଶାଗ। ଚାଲି ଯେତେବେଳେ ଯାଇକି ହେଉଛି ସେତେବେଳେ ଯାଇକି ଦହିବରା ଖାଇଦେବା। ପିଆଜ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ମସଲା ଦେଇଦେବା। ଆଦେହରେ ମୁଁ ଅଦା ରସୁଣ ଗୋଲମରିଚ ତେଜପତ୍ର ସବୁ ବାଟିକି ରଖୁଛି ଦେବା। ଏଇଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାପରେ ଯାଇ ତରକାରୀ କରିବା। ଏଠି ଟମାଟୋ ପକେଇ ଦେଇଛି, ଟମାଟୋ ପକେଇକି ଆକୁ କଷୁଛି। ଏଠି ରହିଗଲା ସଜନା ଶାଗ, ଯାଉଛି ସଜନା ଶାଗଟାକି ବାଛିବି, ତାପରେ ପକେଇବି ଆକୁ। ସବୁ ଶାଗ ବାଛିଦେଲି, ଟୋଟାଲ ଏତିକି ହେଲା। ଆର ପ୍ରାଇସ୍ ହେଲା $3, 2.something। ମୁଁ ଚାଲି ଶାଗଟା ଭାଜିଦେବି, ଖାଇବେ ସମସ୍ତେ ଆଉ। କ'ଣ ଦରକାର ହେଇଗଲା, ପକେଇଦେଲି, ର ଟିକେ ଦେବ। ଏଇଠି ହେଉଛି ପଣସ କଷା, ପାଣି ଦେଇଦେବା, କହିଦେ ପାଣି ଦେଇଦେବା, ଲିଓ କହିଦେ ଆମେ ପାଣି ଦେଇଦେବା, କହିଦେ ଆମେ ପାଣି ଦେଇଦେବା, ତାପରେ କଷିଦେବା, କହିଦେ ପାଣି ଦେଇକରି କଷିଦେବା। ଏଥିରେ ମୁଁ ଲଙ୍କା ଗୁଣ୍ଡ କିଛି ପକେଇନି, ମୁଁ ଲିଓକୁ ଲିଓ ପାଇଁ କାଢ଼ି ସାରିଲା ପରେ ଲଙ୍କା ଗୁଣ୍ଡ ପକେଇବି। ତୁମେ ଫିକା ଫିକା ଦେଖାହେଉଛି, ଏଇଟା ହେଇସାରୁ ମୁଁ ଲିଓ ପାଇଁ କାଢ଼ିଦେବି, ତାପରେ ଆଗରେ ଲଙ୍କା ଗୁଣ୍ଡ ପକେଇବି। ଆଉ ଯଦି ଆପଣଙ୍କ ପାଖରେ ଗରମ ମସଲା ଥାଏ ତାହେଲେ ନିହାତି ନେବେ, ମୋ ପାଖରେ ଗରମ ମସଲା ନାହିଁ ତ ମୁଁ ଗରମ ମସଲା ନେଇନି। ଶାଗଟା କରିବା, କିଛି ନାହିଁ, ଶାଗଟାକୁ ନର୍ମାଲି ଭାଜିକି ତାପରେ ରସୁଣଟାକୁ ଛେଚିକି ଦେବି। ଲିଓ ଯା ପିପି କରିକି ଆସିବୁ, ଯା ଯା।
ଆଦେହରେ ରସୁଣ ପକାଇକି ଛେଚିକି ପକାଇଦେଲି ରସୁଣ ଉପରୁ, ବାସ ଶାଗ ପକାଇକି ରସୁଣ ପକାଇକି ଆକୁ ଛାଡ଼ି ଦେଇଛି ଘୋଡ଼େଇକି ଟିକେ ଟାଇମ୍ ପାଇଁ। ଆଉ ଏଇଟା ରେଡ଼ି ହେଇଗଲାଣି, ବାସ ଆଦେହରେ ଲଙ୍କା ଗୁଣ୍ଡ ଲିଓ ପାଇଁ କାଢ଼ି ସାରିଲା ପରେ ଯାହା ପକାଇବି। ଅରବିନ୍ଦ ଆସିଛନ୍ତି ଖାଇବାକୁ, କେମିତି ହେଇଛି ପଣସ ପଟାଟା? ଭଲ ଟେଷ୍ଟ ତ ସବୁ ଆମର ଦେଶୀ ଖାଇବା ଦେଖାଉଛି ଭଲ। ଅରବିନ୍ଦ ଆଜି ଶୁଭାରମ୍ଭ କରିକି ଆସିକି ବସିଛନ୍ତି ଖାଇବାକୁ, ଜଲ୍ଦି ଜଲ୍ଦି ଖାଇକି ଫେର ଯାଇ କାମ କରିବେ, ପୁରା ଫୁଲ୍ ବିଜି। ସମସ୍ତେ କଂଗ୍ରାଚୁଲେସନ୍ସ କହିଦେବେ, ମୁଁ ବି କହିଦେଉଛି କଂଗ୍ରାଚୁଲେସନ୍ସ ଅରବିନ୍ଦ, ଥ୍ୟାଙ୍କ ୟୁ, ଅଲ୍ ଦି ବେଷ୍ଟ ଫର୍ ୟର୍ ଫ୍ୟୁଚର। ଫାଇନାଲି ଅରବିନ୍ଦ ସାର୍ଙ୍କୁ ଟାଇମ୍ ହେଲା ଆଉ ମୁଁ ତାଙ୍କୁ ଧରିକି ବସେଇଲି। ମୁଁ କହିଲି କୁହ ଆଜି ଫାର୍ଷ୍ଟ ଦିନ ଅଫିସରେ କେମିତିଆ ଗଲା? ଫାର୍ଷ୍ଟ ଦିନ ଅଫିସରେ ଭଲ ଗଲା। ମୁଁ ତା ପୂର୍ବରୁ ଇଣ୍ଟ୍ରଡକ୍ସନ୍ଟା ଟିକେ ଦେଇଦେଉଛି, ରୁହ ତାପରେ ତମେ କହିବ। ଆଜି ଆମେ ଯେଉଁମାନେ ତରତରରେ ଆସିଲୁ ସାଗରିକା ଘରୁ ପୁରା 4ଟାରୁ ବାହାରିକି ପଳେଇ ଆସିଲୁ, ପୁରା ଫାର୍ଷ୍ଟ ସିପ୍ ଧରିଲୁ ଆମେ, ସେଇଟା ଆସିକି ପହଞ୍ଚିଗଲୁ। ମୋତେ ଅରବିନ୍ଦ ଟିକେ ହେଇକି ହେଉଥିଲେ ଆସିବାକୁ, କାହିଁକିନା ଜାଣିଥିଲେ ଏଇଠି ଉବର୍ ଆଉ ଲିଫ୍ଟ ବହୁତ ପ୍ରୋବ୍ଲେମ୍ କରନ୍ତି, ମାନେ ଗାଡ଼ି ଯେଉଁ ଭଡ଼ାବାଲା ବହୁତ ପ୍ରୋବ୍ଲେମ୍ କରନ୍ତି, ଆଉ ସକାଳୁ ସକାଳୁ ଆସିବେନି। ଆଉ ଫେରେ ଫ୍ଲଡ୍ ୱାର୍ନିଂ ଥିଲା, ସାଇକ୍ଲୋନ୍ ଥିଲା, ତ ମାନେ ନିହାତି ପ୍ରୋବ୍ଲେମ୍ କରିବେ ଜାଣିଥିଲେ। ତ ଆମେ ଆସିକି ଏଇଠି 7:30 ପାଖାପାଖି ପହଞ୍ଚିଗଲୁ ନା, ମାନେ ସମସ୍ତେ ବି ମାନେ ଯେତେ ଉବର୍ ଡ୍ରାଇଭର୍ ଅଛନ୍ତି ଲିମିଟେଡ଼୍ ଲୋକ ହିଁ ବାହାରିଥିଲେ ୱାର୍ନିଂ ଯୋଗୁଁ, ତ ସେଥିପାଇଁ ଲିମିଟେଡ୍ ଆଭେଲେବିଲିଟି ଦେଖାଉଥିଲା। ମାନେ ଖାଲି ଗାଡ଼ି ସର୍ଚ୍ଚ କରିବାକୁ ହିଁ ସେ ଲଗାଇ ଦେଉଥିଲା 20 ମିନିଟ୍ ଲେଖା ନା, ଗୋଟେ ଥର ଖାଲି ଗାଡ଼ି ସର୍ଚ୍ଚ କରିବାକୁ ସିଲେକ୍ଟ କରିବା ପାଇଁ ସେ 15-20 ମିନିଟ୍ ନେଇଯାଉଥିଲା। ତାପରେ ଯେଉଁମାନେ ଡ୍ରାଇଭର ସିଲେକ୍ଟ ହେଲେ ସେମାନେ ବି ଜଣେ କ୍ୟାନସେଲ୍ କରିଦେଲା, ମାନେ ପୁରା ପାଖକୁ ଆସିକି ଆମେ ଯେଉଁ ଜାଗାରେ ଛିଡ଼ା ହେଇଥିଲୁ ପାଖକୁ ଆସିକି କ୍ୟାନସେଲ୍ କରିଦେଲା। ଆଉ ମାନେ ଭାବନ୍ତୁ ବର୍ଷା ପକାଉଥାଏ, ଇଆଡ଼େ ପବନ ପିଟୁଥାଏ, ଠାକୁରଙ୍କ ଦେହରୁ ଲିଓ କିଛି ବି ହଇରାଣ କଲାନି ନା, ବିଚାର ଛୁଆଟା ଏତେ କଷ୍ଟରେ ଛିଡ଼ା ହେଲା ସେଠି ବର୍ଷା ପବନରେ, କିନ୍ତୁ କିଛି ବି କାନ୍ଦିଲାନି, ହେଁକେ ହେଲାନି, କିଛି ନାହିଁ। ତାର ଗୋଟେ ଡିମାଣ୍ଡ ଥିଲା ଚକୋଲେଟ୍ ଖାଇବା ଯାଇକି, କିନ୍ତୁ ଦୋକାନ ବନ୍ଦ ଥିଲା, ସବୁ ଦୋକାନ ବନ୍ଦ ଥିଲା। ଆଉ ଏତେ ଦୁଃଖ ଲାଗୁଥାଏ ନା ମୋତେ, ଲିଓ ଉପରକୁ ସକାଳୁ ନ ଖାଇକି ସେ ଥଣ୍ଡା ଶୀତରେ ଛିଡ଼ା ହେଇଛି, ବିଚାର ଆମେ ସବୁ ଥରୁଛୁ, ଏତେ ଜୋରରେ ବର୍ଷା ହେଉଛି, ପାଣି ଛିଟକିକି ପଡ଼ୁଛି, ଆମେ ଛିଡ଼ା ହେଇଛୁ ଯେ ଛିଡ଼ା ହେଇଛୁ, 1.5 ଘଣ୍ଟା ଉପରେ ଛିଡ଼ା ହେଲୁ ନା। ହଁ, 1.5 ଘଣ୍ଟା ପରେ ଗୋଟେ ମିଳିଲା ଡ୍ରାଇଭର, ଆମେ ଫୋନ୍ କରିକି କହିଲୁ କି ତୁ ଆସୁଛୁ ତ ସିଓର, ସେ କହିଲା ହଁ। ତାପରେ ଆସିକି ଫାଇନାଲି କଷ୍ଟମର୍ସଟେ ପହଞ୍ଚିଲୁ, ଆଉ ମୋର ଜଏନିଂ ତମେ ଜଏନିଂ ଥିଲା। ତାପରେ ବାବୁଙ୍କର କଥା ଶୁଣନ୍ତୁ, ମାନେ ସେଇଠି ଉବର୍ ନ ମିଳିବାକୁ ମୋତେ ମାନେ ସଦା ଚାଲିଥାଏ, ନିର୍ଦ୍ଧୁମ ସଦା ଚାଲିଥାଏ, ତତେ କିଏ କହିଥିଲା ଆସିବାକୁ? ମୁଁ ମନା କରୁଛି ଯିବାକୁ, ମାନେ ସାର୍ ଭାବିଥିଲେ 8ଟାରୁ ଜଏନ୍ କରିବେ, ଜାଣିନଥିଲେ ନା ଫାର୍ଷ୍ଟ ଡେ ଅଫିସ କେତେଟାରୁ ଜଏନ୍ କରୁଛନ୍ତି, କ'ଣ କରୁଛନ୍ତି, ଲୋକ କେତେଟାରୁ ଆସୁଛନ୍ତି, ସବୁ କିଛି ଜାଣିନଥିଲେ। କହୁଛନ୍ତି ମୋର ଲେଟ୍ ହେଇଗଲା, ମୋର ଲେଟ୍ ହେଇଗଲା, ତୋ ପାଇଁ ମୋର ଲେଟ୍ ହେଲା, ମୋର ଇଆଡ଼େ ମାନେ ମୁଁ ଠାକୁରଙ୍କ ଡାକ୍ତାଏ ଗାଡ଼ି ମିଳିଯାଉ, ନହେଲେ ମୁଁ ଆଜି ମଲି। ମୋତେ ଏମିତିଆ ସଦା ଚାଲିଥାଏ, ନିର୍ଦ୍ଧୁମ ସଦା ଚାଲିଥାଏ କି ନ ମିଳିଲେ ଗାଡ଼ି ଆଜି ମୋର ଗଲା, ମୁଁ ଜଏନ୍ କରିପାରିବିନି, ଇଏ କରିପାରିବିନି, ସେ କରିପାରିବିନି, ପୁରା ମାନେ ରାମାୟଣ ହେଇଗଲା। ତାପରେ ଠାକୁରଙ୍କ ଦେହରୁ ଫାଇନାଲି ଯେମିତି ସେ କହିଲା ଆସୁଛି, ମୋ ମୁଣ୍ଡରୁ ମୁଁ କହିଲି ଗଲା, ବିପଦ ଗଲା, ମୁଁ ନହେଲେ ଆଜି ମରିଥାନ୍ତି। ତାପରେ ଠାକୁରଙ୍କ ଦେହରୁ ଯୋଗକୁ ବି ଯୋଗକୁ ମାନେ ପୁରା ଏକ୍ଜାକ୍ଟ ଟାଇମ୍ 9:05 ଥିଲା, 9:05-10 ଆମେ ଆସି ଘରେ ପହଞ୍ଚିଗଲୁ। କିନ୍ତୁ ଯାହା ହଉ ମାନେ ଜଏନିଂ ସେତେବେଳେ କେହି ଇଏ କରିନଥିଲେ, ଇନିସିଏଟ୍ କଲେନି, ଟିକେ ଲେଟ୍ରେ ହିଁ କଲେ, 10 ପାଖାପାଖି ସବୁ ଷ୍ଟାର୍ଟ ହେଲା। ୱାନ୍ ଡେ ଥିଲା ନା, ତ ସମସ୍ତେ କିଏ କିଏ ରାକ୍ଷୀ ବି ଥିଲା, ତ ସମସ୍ତେ କିଏ କିଏ ଯାଇଥିଲେ କୁଆଡ଼େ, ରାକ୍ଷୀ ବନ୍ଧିବାକୁ ବି ଯାଇଥିଲେ, ବହୁତ ଓଡ଼ିଆ ଲୋକ ଅଛନ୍ତି ଅରବିନ୍ଦଙ୍କର ଅଫିସରେ, ଇଣ୍ଡିଆନ୍ ଲୋକ, ତ ରାକ୍ଷୀ ଏସବୁ ପାଇଁ ହେଲା। ତ ବାବୁଙ୍କର ଜଏନିଂ ଠିକ୍ ଟାଇମ୍ରେ ହେଇଗଲା, ଠାକୁରଙ୍କ ଦାୟିତ୍ୱ ଶୁଭାରମ୍ଭ ହେଇଗଲା। ତ କେମିତି ଗଲା? ବହୁତ ଜଣ ଭିୟର୍ସ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, କେଉଁ ଇଏରେ କାମ କରୁଛ, କେଉଁ ଟେକ୍ନୋଲୋଜିରେ, କେଉଁ ଲାଙ୍ଗୁଏଜ୍ରେ? କେଉଁ ଲାଙ୍ଗୁଏଜ୍ରେ ମାନେ ଜବ୍ ଅଛି, କ'ଣ ସଫ୍ଟୱେର୍ ଡେଭଲପର୍, ତ ଜାଭା, ସେଇ ରିଲେଟେଡ଼୍ କାମ।
तो जावारी काम करचंदी जो माने पचारथले कोथरे भाई काम करचंदी भाई जावारी काम करचंदी आ डिमांड अछि बे देखा जाओ इना एते भलो रे स्टार्ट हैनी आ गोटे दे दिन परे जाना पड़ियो कोन केमतिया कंपनी कोन केमतिया काम किंतु एबे जंकी टिल नाउ वेरी सैटिस्फाइड विथ वर्क बहुत किछ सिखिया को मिलियो बहुत किछ जानिया को मिलियो तो से पे माने बहुत खुशी अछु चलो जाओ शुभारंभ हे गेला कांग्रेचुलेशंस फॉर योर न्यू जॉब न्यू लाइफ ओके नै आउ किछे दिन रे त हमें मूव करछु घर दिन स ऑलमोस्ट बिका बिके स्टार्ट हेलाणी बाकी सब डोनेट हो जे एबे आ भाबी छु बिका बिके रो झंझट रे न पड़ी कि जति कि जा होबो होबो बाकी सब डोनेट कि सब डोनेट खाली करा हो पूरा घर खाली करा हो पूरा त अपन को देखे देबे कोन कोन केमती केमती हो छे आगु को आउ आमे ठीक घर खाली करबा टाइम रे अंकर घर काम भी स्टार्ट हो जाय छे माने घर काम चल छे कौन कौन घर काम चल छे सेटा म देखेबे रिनोवेशन सब चल छे कौन केमती रिनोवेशन करचोन सेटा सब देखेबे बाड़ी काम भी चल छे घास कट्टा कट्टी क्लीनिंग ये सब चल छे तो सेही वीडियो भी म आगु को आनी के आसीबी तो ठीक अछे आज रो ब्लॉग टी आमे इठी रखि दवा देखाबा गोटे नुवा दिन रे गोटे नुवा टॉपिक नै कि टिल देन बाय बाय सी यू टेक केयर लाइक शेयर और सब्सक्राइब करिया बिल्कुल भी भूलिबेनी।